नमस्कार सुप्रभातम संस्कृत शिक्षण सर्वेश स्वागत अद्यस्माक चर्चा विषय अस्त एकांकिका विभाग से शिशुवाच्छल्यम विषय से अभ्यास प्रथम भाग तो आज आम डिस्कसन रपिक हे दशम श्रेणीर जो शिशुवाच्छल्यम एकांकिका रहींकिकार अभ्यास को देख अभ्यास पार्ट को देखा तो जो मैंने शिशु बाछल्यम विषय टी अध्ययन करना ऊपर आई बटन रिंक अच्छी करेंगे अन्थक्रिपन प्ले लिस्ट अच्छी करेंगे तो पार्ट 2 को आई बटन अछि तो प्रथम देखिए सूची पत्र कौन रही आज टॉपिक रे दीर्घ प्रश्न ता सहित संक्षिप्त प्रश्न उत्तर अर्थात बहि जो एक नंबर एवं दु नंबर से दुईट नंबर को समय अध्ययन ता पूर्व जो चैनल को सब्सक्राइब करिनो से चैनल को सब्सक्राइब कर दिय तो देख एक नंबर कण रही निज निषया प्रायश वाक्य त्रेन उत्तर लिखत अर्थात निज भाषे तिनो वाक्य कम सकन, थी थी से कम तिनो चारोटी वाक्य र उत्तर लेख अर्थात निज भाषा पिला मातृभाषा ओडिया तर सांगा निज मातृभाषा ओडि उत्तर लिखी पारे प्रथम प्रश्न कण रही एक रथम तापसी सर्वदमनस नमरण विषय कमी कथित प्रती प्रथम तापसी सर्वदमन नामकरण विषय कण की ସମାନ ପ୍ରଶ୍ନ ରହିଛି ଆଶ୍ରମରେ ବାସ କରୁଥିବା ସମୟରେ ଶିଶୁ ଏକ ସିଂହ ଛୁଆର ଦାନ୍ତ ଗଣିବା ପାଇଁ ଚେଷ୍ଟା କରୁଥିଲା ଏହି ସମୟରେ ତାପସୀ ଶିଶୁଟିକୁ କହିଥିଲେ ରେ ଅମାନିଆ କାହିଁକି ଏହିପରି ଦୃଷ୍ଟ ହେଉଛ ଏହି ନିରୀହ ଶିଶୁ ସିଂହଟିକୁ କାହିଁକି କଷ୍ଟ ପ୍ରଦାନ କରୁଛ ପ୍ରତିଦିନ ତୁମର ଦୁଷ୍ଟାମି ବଢିଯାଉଛି ଏଣୁ ଋଷିମାନେ ତୁମ ନାମ ସର୍ବତମନ ବୋଲି ରଖିଛନ୍ତି ତ କଣ କହିଛି ଏଠି ନା ବିଷୟ ଆରମ୍ଭରେ କହିଛି ଯେ ବିଷୟ ଆରମ୍ଭରେ କଣ ଘଟିଛି ଗୋଟେ ଶିଶୁ ଅ ଦୁଇ ଜଣ ତାପସୀଙ୍କ ସହିତ ପ୍ରବେଶ କରିଛି ଏବଂ ସେଇ ଶିଶୁ ଛୁଆଟି କଣ କରୁଛି ଏକ ସିଂହ ଛୁଆ ଉପରେ ବସି ତାର ଦାନ୍ତ ଗଣିବା ସହିତ ତାକୁ କଷ୍ଟ ପ୍ରଦାନ କରୁଛି ତ ଏଇ ସମୟରେ ତାପସୀ ଜଣ କହୁଛନ୍ତି ଯେ ହେିଶୁ ବା ହେ ସର୍ବତମାନ ହେମେ କାହିଁକି ଏହାକୁ କଷ୍ଟ ପ୍ରଦାନ କରୁଛ ତୁମର ଏତେ ପରିମାଣର କଷ୍ଟ ବା ତୁମର ଏତେ ଦୁଷ୍ଟମିକୁ ଦେଖି ଋଷି ମାନେ ତୁମ ନାମ କଣ ବୋଲି ରଖିଛନ୍ତି ସର୍ବତମାନ ବୋଲି ରଖିଛନ୍ତି ଏକ ରଖ ଦ୍ୱିତୀୟ ତାପସୀ ବାଲା ପୁଣି ଥରେ ପଢୁଛି ତାପସୀ ବାଲାପସୀ ଜଣକ ପିଲାଟିକୁ ମାଟିର ମୟୂର ଦେବା ପାଇଁ କାହିଁକି ଇଚ୍ଛା ପ୍ରକାଶ କରିଥିଲା ସିଂହ ଛୁଆଟିକୁ ସର୍ବଦମନ ଠାରୁ ରକ୍ଷା କରିବା ନିମନ୍ତେ ଉଭୟ ତାପସୀ ନାନା ଉପାୟ ଚିନ୍ତା କରିଥିଲେ ଏହି ସମୟରେ ଦ୍ୱିତୀୟ ତାପସୀ ଶିଶୁଟିକୁ କହିଥିଲା ଯଦି ତୁମେ ଏହି ସିଂହ ଛୁଆକୁ ଛାଡ଼ି ଦିଅ ତେବେ ମୁଁ ତୁମକୁ ଅନ୍ୟ ଏକ ଖେଳନା ଦେବି ଏହି ସମୟରେ ଖେଳନା ଟି କେଉଠି ଅଛି ବୋଲି ଶିଶୁଟି ହାତ ବଢାଇଥିଲା ଏହି ସମୟରେ ତାପସୀ ଜଣକ ସିଂହ ଛୁଆକୁ ରକ୍ଷା କରିବା ପାଇଁ ଉପହାର ଦେବାକୁ ଇଚ୍ଛା ପ୍ରକଟ କରିଥିଲେ ତ କଣ କହିଛି ଏଠି ନା ସିଂହ ଛୁଆଟିକୁ ସର୍ବଦା ମନ ଠାରୁ ଅଲଗା କରିବା ପାଇଁ ବା ରକ୍ଷା କରିବା ପାଇଁ ତାପସୀ ମାନେ ଏକ ଉପାୟ ଚିନ୍ତା କରିଥିଲେ ଏବଂ ସେମାନେ ଉପାୟ ଅନୁସାରେ କହିଥିଲେ ପିଲାଟିକୁ जि तुमे सिंह छुवा छाड तुमुखना दे खे समय पहिला खेला के अछ हात बढैदेछ समयर द्वितीय तापसी प्रथम तापसीको खेलाडी पठाइदेन्ट इला खान एक गु परवर्ती प्रश्न अन एव तावत क्रिडिस्यामि इति कथम अवदत ପୁଣି ଥରେ ପଢୁଛି ଅନେନେଇବ ତା ସେ ପର୍ଯ୍ୟନ୍ତ ଏହା ସହ ଖେଳିବି ବୋଲି କିଏ କାହିଁକି କହିଥିଲା ସର୍ବଦମନ ସିଂହ ଶିଶୁର ପାଟି ମେଲା କରି ଦାନ୍ତ ଗଣିବାକୁ ଚେଷ୍ଟା କରି ତାକୁ କଷ୍ଟ ଦେବାକୁ ପ୍ରୟାସ କରୁଥିଲା ଦ୍ଵିତୀୟ ତାପସୀ ତା କୁଡ଼ିଆରୁ ମାଟିମୟୁରୋଟି ଆଣିବାକୁ ପ୍ରଥମ ତାପସୀକୁ କହିଥିଲା ପ୍ରଥମ ତାପସୀ ମାଟି ମୟୂର ଆଣିବାକୁ ଗଲାବେଳେ ସର୍ବଦମନ କହିଲା ଯେ ପର୍ଯ୍ୟନ୍ତ ମାଟିର ମୟୂର ଆଣି ନାହ ସେ ପର୍ଯ୍ୟନ୍ତ ଏଇ ସିଂହ ଶିଶୁ ସହିତ ମୁଁ ଖେଳିବି ତ କଣ କହିଛି ଏଠି ନା ପ୍ରଥମ ତାପସୀ ଅଟିର ମୟୂର ଆଣିବା ପାଇଁ ଚାଲିଯାଇଛି ଏହି ସମୟରେ ଦ୍ୱିତୀୟ ତାପସୀକୁ ଦେଖି ଶିଶୁଟି କହିଛି ଯେ ଯୋଉ ପର୍ଯ୍ୟନ୍ତ ତୁମେ ମତେ ମାଟିର ମୟୂର ଦେଇ ନାହ ସେ ପର୍ଯ୍ୟନ୍ତ ମୁଁ ଏହି ସିଂହ ଛୁଆ ସହିତ ଖେଳିବି ବୋଲି ଦ୍ୱିତୀୟ ତାପସୀ କୁ ଶିଶୁଟି ଜଣାଇ ଦେଇଥିଲା ତ ପରବର୍ତ୍ତୀ ପ୍ରଶ୍ନ ଏକର ଘଦା ତାପସୀ ରାଜାନ ପ୍ରାର୍ଥିତ ବତୀ ଅର୍ଥାତ କେତେବେଳେ ତାପସୀ ଜଣକ ରାଜାଙ୍କୁ ସାହାଯ୍ୟ ପ୍ରାର୍ଥନା କରିଥିଲା ପ୍ରଥମ ତାପସୀ ଦ୍ୱିତୀୟ ତାପସୀ କୁଟୀରରୁ ମାଟିର ମୟୂରଟି ଆଣିବାକୁ ପ୍ରସ୍ଥାନ କଲା ସର୍ବଦମନ ସିଂହ ଶାବକ ସହିତ ଖେଳୁଥିବାର ରାଜା ଦୁଷ୍ୟନ୍ତ ଦେଖି ଖୁସି ହୋଇଥିଲେ କଣ ଘଟିଛି ନା ପ୍ରଥମ ତାପସୀ ଦ୍ୱିତୀୟ ତାପସୀର ପ୍ରକୋଷ୍ଟକୁ ବା ଘରକୁ ମାଟିର ମୟୂରକୁ ଆଣିବାକୁ ଚାଲିଯାଇଛି ପ୍ରବେଶ କରିଛନ୍ତି ରାଜା ପିଲାଟିକୁ ଦେଖି ସିଂହ ଛୁଆ ସହିତ ଖେଳିବାର ଦେଖି ଅତ୍ୟନ୍ତ ଖୁସି ହୋଇଛନ୍ତି ଅ ପିଲାଟି ତାପସୀର କଥା ନ ମାନିବାରୁ ସେ ଚାରିପଟେ ଦେଖିଥିଲେ ଶେଷରେ ରାଜାଙ୍କୁ ସିଂହ ଶିଶୁ ସିଂହକୁ ରକ୍ଷା କରିବା ପାଇଁ ସାହାଯ୍ୟ ପ୍ରାର୍ଥନା କରିଥିଲେ त शेष तपसी जनक सिंह छुवा किप देखिन्छ शेषर केही राजा को देखि सिंह छुवा रक्षाक प्रथनावर्ती प्रश्न एक र तापसी शिशु परिचय केन्द्र रूपेन अददा अर्थात तापसी जनक शिशुटी र परिचय किपरि भाव शिशुटी आश्रम निकट ରାଜା ତାକୁ ଋଷି କୁମାର ବୋଲି ସମ୍ବୋଧନ କରିଥିଲେ ଏହି ସମୟରେ ତାପସୀ ଜଣକ କହିଥିଲେ ଇଏ କୌଣସି ଋଷି କୁମାର ନୁହନ୍ତି ଏଇ ସମୟରେ ରାଜା ପିଲାଟିର ବଂଶ ବିଷୟରେ ଜାଣିବାକୁ ଚାହିଁଥିଲେ ତାପସୀ ଜଣକ ଶିଶୁଟି ପୁରୁବଂଶର ବୋଲି ମଧ୍ୟ କହିଥିଲା ତ କଣ କହିଛି ଏଠି ନା ଶିଶୁଟିର ପରିଚୟ ରାଜା କିପରି ଭାବରେ କାହିଁକି ଜାଣିବାକୁ ଇଚ୍ଛା କରିଥିଲେ ନା ରାଜା ଥିଲେ ପୁରୁବଂଶଜ ଏବଂ ପିଲାଟି ଥିଲା ମଧ୍ୟ ପୁରୁବଂଶଜ ଏଇଥିପାଇଁ ରାଜା କଣ କରିଛନ୍ତି ନା ଶିଶୁଟିର ପରିଚୟ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ ପରବର୍ତ୍ତୀ ପ୍ରଶ୍ନ କଥମ ତାପସୀ ବାଲସ୍ୟାମୀ ପିଲାଟିର ପିତାଙ୍କ ଇଚ୍ଛା କଲା ନାହିଁ ତ କଣ ଘଟିଛି ଏଠି ନା ରାଜା ଦୁଷ୍ୟନ୍ତ ତାପସୀର ମୁଖରୁ ଶିଶୁଟିର ଜନ୍ମ ପୁରୁବଂଶରେ ଏବଂ ତା ମା ଅପସରା ସହିତ ବା ଅପ୍ସରା ସୁନ୍ଦରୀ ଥିବାର ଜାଣି ପୁଣି ଥରେ ଅ ଦେବଗୁରୁଙ୍କ ତପବନରେ ସେ ସେଇ ଶିଶୁଟିକୁ ଜନ୍ମ ଦେଇଛନ୍ତି ବୋଲି ଜାଣି ପିଲାଟିର ବାପାଙ୍କ ନାମ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ତାପସୀଙ୍କ ମତରେ ଯେଉଁ ରାଜା ନିଜ ଧର୍ମ ପତ୍ନୀକୁ ପରିତ୍ୟାଗ କରିଛନ୍ତି ତାଙ୍କର ନାମ ଉଚ୍ଚାରଣ କରିବା ଅନୁଚିତ ତେଣୁ ଶିଶୁର ପିତାଙ୍କ ନାମ କହିବାକୁ ସେ ଇଚ୍ଛା କଲା ନାହିଁ ତ ପୁଣି ଥରେ କହୁଛି ଅ ରାଜା ଜାଣିବାକୁ ପାଇଛନ୍ତି ଯେ ସେଇ ଅ ଶିଶୁଟିର ମା ଜଣେ ଅପ୍ସରା ସୁନ୍ଦରୀ ଅଟନ୍ତି ଏବଂ ପିଲାଟି ପୁଣି ଥରେ ପୁରୁବଂଶରେ ଅଟେ ଏବଂ ସେଇ ଅ ପିଲାଟି ଦେବଗୁରୁଙ୍କର ତପବନରେ ଜନ୍ମ ଗ୍ରହଣ କରିଛି ଏଇ ସମସ୍ତ ବିଷୟ ରାଜାଙ୍କୁ ଲକ୍ଷ୍ୟ କରାଉଥିବାରୁ ରାଜା ପିଲାଟିର ମାଙ୍କ ନାଁ ଜାଣିବାକୁ ଇଚ୍ଛା ବା ରାଜା ସେଇ ପିଲାଟିର ମାଙ୍କର ସ୍ଵାମୀ ଅର୍ଥାତ୍ ପିଲାଟିର ପିତାର ନାଁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି କିନ୍ତୁ ଏହି ସମୟରେ ଅ ତାପସୀ ଜଣ କହିଛନ୍ତି କିଏ ବା ନିଜ ଧର୍ମ ପତ୍ନୀର ନାଁ କହିବାକୁ ଧର୍ମପତ୍ନୀ ଛାଡି ଧର୍ମପତ୍ନୀଙ୍କୁ ଛାଡିଥିବା ବ୍ୟକ୍ତିର ନାଁ କହିବାକୁ ଇଚ୍ଛା ପ୍ରକାଶ କରିବ ବୋଲି ତାପସୀଠି ଜଣେଇ ଦେଇଛନ୍ତି ପରବର୍ତ୍ତୀ ପ୍ରଶ୍ନ ଦେଖିବା କୁତ୍ର ବା ମେ ଅମ୍ବା ପୁଣି ଥରେ ପଢୁଛି କୁତ୍ର ବା ମେ ଅମ୍ବା ପିଲାଟି କାହିଁକି ପଚାରିଥିଲା ପ୍ରଥମ ତାପସୀ ମାଟିର ମୟୂର ଶିଶୁକୁ ଦେବା ପୂର୍ବରୁ ଆକାଶରେ ଉଡ଼ି ଯାଉଥିବା ଏକ ଶକୁନ୍ତ ପକ୍ଷୀର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଶିଶୁକୁ କହିଥିଲା ଏହି ସମୟରେ ପିଲାଟିର ମା ନାମ ସହିତ ଏହା ସାମଞ୍ଜସ୍ୟ ରହିପାରୁ ପିଲାଟି କେଉଁଠି ମୋ ମା ଅଛନ୍ତି ବୋଲି ପ୍ରଶ୍ନ କରିଥିଲା ତ ପୁଣି ଥରେ କହୁଛି ଦେଖ କଣ ଘଟିଛି ଏଇଠି ନା ପ୍ରଥମ ତାପସୀ ଅ ମାଟିର ମୟୂରଟି ଆଣି ଶିଶୁକୁ ଦେବା ପୂର୍ବରୁ ଆକାଶରେ ଏକ ଶକୁନ୍ତ ପକ୍ଷୀ ଉଡ଼ି ଉଡ଼ି ଯାଉଛି ତ ଏଇ ସମୟରେ ପ୍ରଥମ ତାପସୀ କହୁଛି ଶକୁନ୍ତ ଲାବଣ୍ୟ ପ୍ରେକ୍ଷସ୍ୱ ଅର୍ଥାତ୍ ଶକୁନ୍ତ ପକ୍ଷୀର ସୌନ୍ଦର୍ଯ୍ୟକୁ ଦେଖ ବୋଲି ସିଏ କହିଛି ତ ଏଇ ସମୟରେ ଅ ପିଲାଟି କଣ କରିଛି ପିଲାଟିର ମା ନାଁ ମଧ୍ୟ ଶକୁନ୍ତଳା ଥିଲା जेतु ना सहित नाम सेला मौटि अनि प्रश्न गरिरहेकोवर्ती प्रश्न देखिएर समस्त प्रश्न उत्तर वर्तमान समय शेष प्रश्न रक्षाकर मण्डक को विशेष आसीत अर्थात टी र क विशेषत्व रक्षा कवच टी भगवान मरिज द्वारा शिशुर जातक कर्म समय दिइला ଅର୍ଥାତ୍ ସେଇ ରକ୍ଷା କବଚଟି ଯୋଉ ରକ୍ଷା କବଚଟି ପିଲାର ହାତରେ ଥିଲା ସେଇ ରକ୍ଷା କବଚଟିକୁ ଭଗବାନ ମାରିଚ ପିଲାଟିର ଜାତକ କର୍ମ ସମୟରେ ଦେଇଥିଲେ ଏଥିରେ ଅପରାଜିତା ଆଉ ଏଥିରେ କେଉଁ ଔଷଧ ଥିଲା ନା ଅପରାଜିତ ନାମକ ଔଷଧ ରହିଥିଲା ଏହାକୁ ପିତା ମାତା ଆତ୍ମୀୟଙ୍କୁ ଛାଡି ଅନ୍ୟ କେହି ଭୂମିରେ ପଡିଥିବା ସମୟରେ ଉଠାଇ ପାରିବେ ନାହିଁ ଆଉ ଏହି ରକ୍ଷା କବଚଟିକୁ କେବଳ ବାପା ମା ଏବଂ ଆତ୍ମୀୟଙ୍କୁ ଛାଡି ଅନ୍ୟ କେହି ମଧ୍ୟ ଭୂମିରୁ ଉଠାଇ ପାରିବେ ନାହିଁ ଯଦି କେହି ତାହାକୁ ଗ୍ରହଣ କରେ ତେବେ ତାହା ସର୍ପ ହୋଇ ତାହାକୁ ଦଂଶନ କରିଥାଏ ଯଦି ସେଇ ରକ୍ଷା କବଚଟିକୁ କିଏ ଉଠାଇଥାଏ ତାହେଲେ ସେଇ ରକ୍ଷା କବଚଟି କଣ ହୋଇଥାଏ ନା ସର୍ବ ହୋଇ ସେଇ ପିଲାଟିକୁ ବା ସେଇ ବ୍ୟକ୍ତିକୁ ଦଂଶନ କରିଥାଏ ଆଉ ଇଏ ଥିଲା ରକ୍ଷା କବଚର ବିଶେଷତ୍ୱ ଇଏ ଥିଲା ଏକ ନମ୍ବର ସମାପ୍ତ ହୋଇଥିଲା ତ ବର୍ତ୍ତମାନ ସମୟରେ ଦୁଇ ନମ୍ବର ସଂକ୍ଷେପ ଉତ୍ତର ଲିଖତ ଦେଖିବା ଅର୍ଥାତ୍ ଗୋଟେ ଗୋଟେ ଶବ୍ଦରେ ବା ଗୋଟେ ବାକ୍ୟରେ ନିଜ ଭାଷା କିମ୍ବା ସଂସ୍କୃତ ଭାଷାରେ ଉତ୍ତର ଲେଖିପାରିବା ବାଲହ ଶିଶୁ ସିଂହ ଧୃତଆ କିମ୍ବା ଦେଲହ ନାମ ଶିଶୁଟି ବା

ପ୍ରଥମ ତାପସୀ ମୃତ୍ତିକା ମୟୂରୀ ମୃତ୍ତିକା ମୟୂର ଆସୀ ମୃତ୍ତିକାପସ୍ୟା ଉଠୁଜେ ଦ୍ୱିତୀୟ ତାପସୀର ପ୍ରକୋଷ୍ଠରେ ବା ଘରେ ଥିଲା ତାପସୀ ରାଜା ନାମ ଦୃଷ୍ଟ କିମ୍ କରୁ ଆବଦାତ୍ ତାପସୀ ଜଣକ ରାଜାଙ୍କୁ ଦେଖି କଣ କରିବାକୁ ଇଚ୍ଛା ପ୍ରକାଶ କରିଛି ତାପସୀ ଜଣକ ରାଜାଙ୍କୁ ଦେଖି ବା କହିଥିଲେ ଯେ ଆପଣ ଏଇ ଶିଶୁର କଷ୍ଟ ବା ଶିଶୁର ହସ୍ତ ମଧ୍ୟରୁ ସିଂହ ଛୁଆଟିକୁ ରକ୍ଷା କରନ୍ତୁ ବୋଲି କହିଥିଲେ ଶିଶୁ ଠାରୁ ସିଂହ ଛୁଆକୁ ରକ୍ଷା କରିବା ପାଇଁ ରାଜା କୁ ତାପସ ଜଣକ ନିବେଦନ କରିଥିଲେ ପରବର୍ତ୍ତୀ ପ୍ରଶ୍ନ ସର୍ବଦମନ ଜାତ ଅବନ ସର୍ବଦମନ ପୁରୁବଂଶରେ ଜନ୍ମ ଗ୍ରହଣ କରିଥିଲା ପରଦାର ବ୍ୟବହାର କୀଦୃଶ ଭବି ଅର୍ଥାତ୍ ପର ସ୍ତ୍ରୀ ନା କହିବା କିପରି ହୋଇଥାଏ ବୋଲି କୁହାଯାଇଛି ଏଠି ପରଦାର ବ୍ୟବହାର ଅନ୍ୟାୟ ଭାବନ୍ତି କଥମ ତାପସୀ विस्मिते अभवताम, अभवताम कथम तापस्यु विस्मिते अभवताम काहीँक तापस्य दुईजना आश्चर्य रक्षाकर मण्डक ग्रहण दुष्ट अर्थात राजा जो रक्षा कवच को उठाइबार देखि उभय तापसी आश्चर्य रक्षाकर मण्डकम के न कदा सर्वदमना अर्थात रक्षा कवच टी के सर्वदमनको भगवान मारीच मरिच को रक्षा कवच टीले रक्षाकर मण्डके

ତ ଆଶା କରୁଛି ସମସ୍ତଙ୍କୁ ଏହା ବୁଝା ପଡ଼ିଥିବ ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ତ ରହୁଛି ପୁଣି ଥରେ ମିଶିବା ଆଗାମୀ ଭିଡ଼ିଓରେ ଯଦି ଆପଣମାନେ ପାର୍ଟ ଟୁ ଦେଖିବାର ଅଛି ତାହେଲେ ଏଣ୍ଡ ସ୍କ୍ରିନ ବଟନରେ ମଧ୍ୟ ଅଛି ଭିଜିଟ୍ କରିକି ପଢ଼ିପାରିବେ ରହୁଛି ଧନ୍ୟବାଦ